ତୋ ଆଜି ଆମର ଫାଷ୍ଟ ନ୍ୟୁଜ୍ ଆସିଛି ଆଜି ଗରିଲା ଗ୍ଲାସ୍ ତରଫରୁ। ମୁଁ ଆପଣଙ୍କୁ ପୂର୍ବରୁ କହିବାକୁ ଚାହେଁ କି ଗରିଲା ଗ୍ଲାସ୍ 6 ରିସେଣ୍ଟଲି ବହୁତ ପାୱାରଫୁଲ ଗରିଲା ଗ୍ଲାସ୍ ରହିଥିଲା, ଯେଉଁଟାକି ଫୋନ୍ରେ ୟୁଜ୍ ହେଉଥିଲା ଆପଣଙ୍କର, ଏଣ୍ଡ ଆପଣଙ୍କ ଫୋନ୍ ଉପରୁ ପଡ଼ିଲେ ମଧ୍ୟ ଭାଙ୍ଗୁ ନଥିଲା। ତ ତାହାର ସକ୍ସେସ୍ ଭାବରେ ନେଇ ଆସିଛି ଗରିଲା ଗ୍ଲାସ୍ 7, ବଟ୍ ବ୍ରାଣ୍ଡ ତାର ନାଁ ଦେଇଛି ଗରିଲା ଗ୍ଲାସ୍ ଭିକ୍ଟସ୍, ଗରିଲା ଗ୍ଲାସ୍ ଭିକ୍ଟସ୍। ତ ଆମେ କହିପାରିବା ଗରିଲା ଗ୍ଲାସ୍ 7 ତାର ନାଁ, ତ ଠିକ୍ ଅଛି, ଯାହା ବି ନାଁ ଦେଇଛି ଭଲ ନାଁ ଦେଇଛି କିଛି ନାହିଁ। ତ ବ୍ରାଣ୍ଡ କ୍ଲେମ୍ କରିଛି କି ତାକୁ 2 meter ଉପରୁ ଆପଣ ପକାଇଲେ ଫୋନ୍ କେବେ କ୍ରାସ୍ ହେବନି କି ଡିସପ୍ଲେ ଭାଙ୍ଗିବାର ଚାନ୍ସ ରହିବନି। ତ ଗରିଲା ଗ୍ଲାସ୍ 6 ଥିଲା 1.3 ସମଥିଙ୍ଗ ମିଟରରୁ ଆପଣଙ୍କୁ ପକାଇଲେ ବ୍ରାଣ୍ଡ କ୍ଲେମ୍ କରୁଥିଲା କି କିଛି ହେବନି, ଏବେ 2 meter ଉପରୁ କ୍ଲେମ୍ କରୁଛି। ଦେଖିବା ବହୁତ ପାୱାରଫୁଲ କୁହାଯାଉଛି ଏ ଗରିଲା ଗ୍ଲାସ୍, ଦେଖିବା ଯେଉଁ ଫୋନ୍ରେ ବି ଆପଣଙ୍କ ପାଖକୁ ଆସିବ, କେବେ ଲଞ୍ଚ କରିବ, ଯେଉଁ ବ୍ରାଣ୍ଡ ବି ଲଞ୍ଚ କରୁ, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ କହିବି କେତେ ପାୱାରଫୁଲ। ସେଇଟା ଆମେ ନିହାତି ଭାବରେ ଚେକ୍ କରିକି ଦେଖିବା। ଆଣ୍ଡ ଯାହା ଜଣାପଡ଼ୁଛି ସୂତ୍ରରୁ ଆପଣଙ୍କୁ ଦେଖିବାକୁ ମିଳିବ, ସାମସଙ୍ଗ ଫୋନ୍ରେ ପ୍ରଥମଥର ପାଇଁ ଏଇ ୟୁଜ୍ କରାଯିବ ଏଇ ଗରିଲା ଗ୍ଲାସ୍କୁ ଫାଷ୍ଟ ଆମ ଇଣ୍ଡିଆରେ। ତ ଦେଖିବା କେବେ ସାମସଙ୍ଗ ୟୁଜ୍ କରୁଛେ, କେବେ ଫୋନ୍ ଲଞ୍ଚ କରୁଛି, ଆପଣଙ୍କୁ ନିଶ୍ଚୟ ଭାବରେ ମୁଁ କହିବି, ଏଣ୍ଡ ଆପଣଙ୍କୁ ନିଶ୍ଚୟ ଭାବରେ ମୁଁ ଦେଖେଇବି କେମିତି କ'ଣ ପାୱାରଫୁଲ୍ ତା'ର ରହିଅଛି। ଆମର ସେକେଣ୍ଡ ନ୍ୟୁଜ୍ ଆସିଛି ଆମର ଆଇଫୋନ୍ ତରଫରୁ। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଆଇଫୋନ୍ 11 ରିସେଣ୍ଟଲି ଯେଉଁ ଚାଲିଥିଲା ତା'ର ସକ୍ସେସ୍ ଭାବରେ ଆଇଫୋନ୍ 12 ଲଞ୍ଚ ହେବାକୁ ଯାଉଛି, 12 ସିରିଜ୍। ତ ଆକର୍ଡ଼ିଂ ଟୁ ମୁଁ କହିଦେଉଛି, ଆକର୍ଡ଼ିଂ ଟୁ ଆଇ ହେକ୍ଟୋ ପ୍ରୋ, ଇଣ୍ଡିଆନ ଆଇ ହେକ୍ଟୋ ପ୍ରୋ, ଆରେ ଇଣ୍ଡିଆନ ସେମିତି ନାଁ ଥାଇ ଆର ଆଇ ହେକ୍ଟୋ ପ୍ରୋ ନାମର ଜଣେ ବ୍ୟକ୍ତି ତାହାକୁ କିଛି ଲିକ୍ କରିଛନ୍ତି କି 8 September ଲଞ୍ଚ କରାଯିବ ଆଇଫୋନ୍ 12 ସିରିଜ୍ ବୋଲିକି। ଦେଖିବା ଆପଣଙ୍କୁ ଯଦି 8 ଯଦି ଲଞ୍ଚ କରାଯିବ, ମୁଁ ଆପଣଙ୍କୁ କନଫର୍ମ ନ୍ୟୁଜ୍ ଦେଇଦେବି। ଯଦି ହେବ ତାହେଲେ ତ ରିଏଲମି ଦେଖିବା ଆଇଫୋନ୍ 2 ସିରିଜ୍ କେମିତି କ'ଣ ରହୁଛି, କେମିତି କ'ଣ ସ୍ପେକ୍ ସହିତ ଆସୁଛି। ଆପଣଙ୍କ ପ୍ରାଇସ୍ ତ ମେ ବି ରହିବ, ଅଧିକା ହିଁ ପ୍ରାଇସ୍ ରହିବ। ତ ଆପଣଙ୍କୁ ନିଶ୍ଚୟ ଭାବରେ ମୁଁ କହିବି ଯେବେ ବି ସେ ଲଞ୍ଚ ହେବ, ଯେବେ ବି ଲଞ୍ଚ ହେବ, ଯେବେ ବି ସେ ମୋବାଇଲ୍ ଆମ ଇଣ୍ଡିଆକୁ ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣାଇବି। ଆପଣ ଷ୍ଟେଟ୍ୟୁ ନେଇକି କୁହନ୍ତୁ ମୋ ଚ୍ୟାନେଲ୍ରେ। ଠିକ୍ ଅଛି, ଆମର ନେକ୍ସଟ ନ୍ୟୁଜ୍ ଅଛି OnePlus ତରଫରୁ। ଆପଣଙ୍କୁ ମୁଁ ଏତିକି କହିଦେବି OnePlus Note ଯେଉଁଟାକି କିଛି ନୁହେଁ ଲଞ୍ଚ ହେଇଥିଲା, ଆପଣ ନିଶ୍ଚୟ ଭାବରେ ତା ବିଷୟରେ ଜାଣିଥିବେ। ସେ 5G ଫୋନ୍ 25,000 ଅନ୍ଲି ଭିତରେ ଆପଣଙ୍କୁ ଲଞ୍ଚ କରିଦେଇଥିଲା, ଆଣ୍ଡ ବହୁତ ଭଲ ପ୍ରୋସେସର ସହିତ ଆସିଛି, 765G ପ୍ରୋସେସର ସହିତ ଆପଣଙ୍କୁ ଦେଖିବାକୁ ମିଳୁଛି। ଭଲ ପ୍ରୋସେସର 5G ଫୋନ୍ ଆପଣଙ୍କୁ 25,000 ଭିତରେ ହିଁ ଦେଖିବାକୁ ମିଳୁଛି। ତ ତାହାର ଗୋଟେ କ'ଣ ଆସିଛି ନା, OnePlus ତାର ସେଲିଂ ଷ୍ଟାର୍ଟ କରିବ 28 July, ଆଣ୍ଡ 4 August ସେ ଡେଲିଭରି ମଧ୍ୟ କରିଦେବ 4 August ସୁଦ୍ଧା। ତ OnePlus Note କ'ଣ ଖବର ଆସିଛି କି 40 lakh 4 million ଲୋକ ତାକୁ ଇଣ୍ଟରେଷ୍ଟ କରୁଛନ୍ତି ନେବା ପାଇଁ ଫାଷ୍ଟ ସେଲିଂରେ ହିଁ। ଦେଖିବା କ'ଣ ହେଉଛି, ଆପଣ ଚାହିଁଲେ ଭିଜିଟ୍ କରିପାରନ୍ତୁ OnePlus'ର ଅଫିସିଆଲ ୱେବସାଇଟ୍କୁ, ନହେଲେ ଆପଣ ଆମାଜନ୍ର ୱେବସାଇଟ୍କୁ ଯାଇକି ମଧ୍ୟ ଦେଖିପାରିବେ, ଭିଜିଟ୍ କରିପାରିବେ। ତାହାର 40 lakh ଲୋକ ଇଣ୍ଟରେଷ୍ଟ କରୁଛନ୍ତି, ଭାବୁଡ଼ୁ କେତେ ବିକ୍ରି ହେବ ଫୋନ୍। ତ ଏହା OnePlus ତରଫରୁ ବହୁତ ଭଲ ଖବର ଆପଣଙ୍କ ପାଇଁ ପହଞ୍ଚି ଯାଇଛି ଏଇଟା। ତ ଆପଣ ଚାହିଁଲେ ଆପଣ ଯାଆନ୍ତୁ, ଆପଣ 28 July କିଣନ୍ତୁ ଫୋନ୍, ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ଏଇ OnePlus ତରଫରୁ। OnePlus ଏକ ଭଲ ବ୍ରାଣ୍ଡ ନେଇକି ଆସିଛି, ଭଲ ରିପ୍ରେଜେଣ୍ଟ କରିଛି ଆପଣଙ୍କୁ ଏଇ ଇଣ୍ଡିଆରେ। ତ ଆପଣ ଯଦି ଚାହୁଁଛନ୍ତି ଏଇ ଭିଡ଼ିଓକୁ ନେବାକୁ, ତାହେଲେ ନିଶ୍ଚୟ ଭାବରେ ନିଅନ୍ତୁ, ଏଇ ଫୋନ୍ଟି ଆପଣଙ୍କ ପାଇଁ ବେଷ୍ଟ ବନେଇପାରେ। ଲାଷ୍ଟ ନ୍ୟୁଜ୍ ଯେତେବେଳେ ଆସିଛି ଆମର ଲାଷ୍ଟ ନ୍ୟୁଜ୍ ହେଉଛି ଆସୋସ୍ ROG 3। ମୁଁ ଆପଣଙ୍କୁ କହିଦେବୁ ଏଇଟା ଆପଣଙ୍କୁ ଦୁଃଖ ଖବର ହେଇପାରେ, ଯଦି ଆପଣ ROG ନେବା ପାଇଁ ଚାହୁଁଛନ୍ତି ROG 2, ତାହେଲେ ଆପଣଙ୍କୁ ଦୁଃଖ ହେଇପାରେ। ମୁଁ କହୁଛି ନ୍ୟୁଜ୍ କି ROG 3 ଏଇ ରିସେଣ୍ଟଲି ଯେଉଁ ଲଞ୍ଚ ହେଲା, ଆମର କେରି ଭାଇ ତାକୁ ଅନବକ୍ସିଂ କରିଥିଲେ, ଆପଣ ନିଶ୍ଚୟ ଭାବରେ ଦେଖନ୍ତୁ ଯାଇକି କେରି ଭାଇର ଅନବକ୍ସିଂ। ତ ବହୁତ ଭଲ ଫୋନ୍, ଆଣ୍ଡ୍ରଏଡ଼୍ ଦୁନିଆରେ ସବୁଠୁ ବେଷ୍ଟ ପ୍ରୋସେସର୍, ବେଶୀରୁ ଟପ୍ ଫୋନ୍ ଏଇଟା ହେଉଛି ଗେମିଂ ଫୋନ୍ ଆସୋସ୍ ROG 3। ଯଦି ଆପଣ ଏ ବିଷୟରେ ଜାଣିନାହାନ୍ତି, ତାହେଲେ ନିଶ୍ଚୟ ଭାବରେ କେରି ମିନାଟିକ ଭାଇକୁ ଦେଖନ୍ତୁ ଭିଡ଼ିଓ, ତାଙ୍କ ଭିଡ଼ିଓ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ତାହେଲେ ଆପଣ ସେ ଲିଙ୍କ୍କୁ ଯାଇକି ଆପଣ ତାଙ୍କ ଭିଡ଼ିଓ ଦେଖିପାରିବେ। ତ ମୁଁ ଆପଣଙ୍କୁ କହିଦେବୁ ଯେ ଯଦି ଏହାର ପ୍ରାଇସ୍ ବେଶୀ ତ ଆସିଛି, ଆପଣ ଜାଣିଥିବେ ବେଶୀ ପ୍ରାଇସ୍ ଟିକେ ଅଧିକା ହାଇ ରହିଅଛି, ତ ବହୁତ ଲୋକ ଭାବୁଛନ୍ତି କି ROG 2 ନେଇଯିବେ, ROG 3 ନ ନେଇକି। ତ ଯଦି ଆପଣ ଏହା ଭାବୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ଦୁଃଖ ଖବର ହେଇପାରେ, କାହିଁକିନା
ବ୍ରାଣ୍ଡ ଆରଜି ଥ୍ରୀ କୁ ଚଲେଇବା ପାଇଁ ଆରଜି ଟୁ କୁ ଡିସକଣ୍ଟିନ୍ୟୁ କରିବାକୁ ଯାଉଛି ଏଇ କିଛି ଦିନ ଭିତରେ, ତ ଆରଜି ଟୁ ଆପଣଙ୍କୁ ଦେଖିବାକୁ ମିଳିବନି ଆଉ ଇଣ୍ଡିଆରେ, ସେ ଡିସକଣ୍ଟିନ୍ୟୁ କରିବ। ତ ଆରଜି ଥ୍ରୀ ଯୋଉ ଭାବିକି ଯାଉଛି ଟୁ କୁ ନେବି, ତାହେଲେ ନିଶ୍ଚୟ ଭାବରେ ଏବେ ହିଁ ନେଇନିଅନ୍ତୁ, ନହେଲେ ଡିସକଣ୍ଟିନ୍ୟୁ କରିବ ସେ ବ୍ରାଣ୍ଡ। ତ ଆରଜି ଥ୍ରୀ ବାଧ୍ୟ ନେବେ, ତାଙ୍କର ଆରଜି ଥ୍ରୀ କୁ ସେଲିଂ କରିବାର ଅଛି କାହିଁକି ନା, ତ ସେଥିପାଇଁ ସେ ଆରଜି ଥ୍ରୀ କୁ ହିଁ ବିକ୍ରି କରିବ। ଆଣ୍ଡ ଦେଖିବା କ'ଣ ହେଉଛି, ଆପଣଙ୍କୁ ନିଶ୍ଚୟ ଭାବରେ କହିବି କେବେ ଡିସକଣ୍ଟିନ୍ୟୁ କରୁଛି କେବେ ନୁହଁ। ଆଗକୁ ଏହା ନ୍ୟୁଜ୍ ଆସିଛି, ଲିକ୍ ଆସିଛି, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣାଇଲି, କନଫର୍ମେସନ୍ ନ୍ୟୁଜ୍ ମଧ୍ୟ ମୁଁ ଆପଣଙ୍କୁ ଦେବି ଯଦି ଆପଣ ଚାହୁଁଛନ୍ତି ଏବେ ଆରଜି ଥ୍ରୀକୁ ଯାଇକି ବାଇ କରିପାରିବେ। ଆମର ନେକ୍ସଟ ଅଛି ମିଡ଼ିଆ ଟେକ୍ ତରଫରୁ, ମିଡ଼ିଆ ଟେକ୍ ଡାଇମେନ୍ସିଟି 720G ଆଣ୍ଡ ପ୍ରୋସେସର ନେଇକି ଆସିଛି ଯେଉଁଟାକି 5G ପ୍ରୋସେସର, ଆଣ୍ଡ ଏହା ଦେଖିବାକୁ ମିଳିବ 5G ପ୍ରୋସେସର ଆପଣଙ୍କୁ ପ୍ରାଇସ୍ ସେଗମେଣ୍ଟରେ, ଭଲ ପ୍ରାଇସ୍ ସେଗମେଣ୍ଟରେ, କମ୍ ପ୍ରାଇସ୍ ସେଗମେଣ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ ଆଗକୁ। ତାହେଲେ ଓପୋ A72 ଫୋନ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଆଗକୁ ଯାଇକି, ଆଣ୍ଡ ଏହାର ପ୍ରାଇସ୍ ମଧ୍ୟ ରହିଛି 20,000 ପ୍ରାଇସ୍ ଭିତରେ ଫୋନ୍ ଆପଣଙ୍କୁ ଦେଖିବାକୁ ମିଳିବ 5G ଫୋନ୍। ତ ଏହା ଚାଇନାରେ ଏବେ ଲଞ୍ଚ କରାଯାଇଛି, ଚାଇନା କଥା କହିଲେ ତ ବହୁତ ଦୁଃଖ ଲାଗୁଛି, ଯାହା ବି ହେଉ ଚାଇନାରେ ଲଞ୍ଚ କରାଯାଇଛି, ଇଣ୍ଡିଆରେ ବି ଲଞ୍ଚ ମଧ୍ୟ କରାଯିବ, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ କହିବି ଯେବେ ବି ଲଞ୍ଚ ହେବ। ଯାହା ଜଣାଯାଉଛି 2021 ଫାର୍ଷ୍ଟ ମନ୍ଥରେ ହିଁ ଏହା ଲଞ୍ଚ ହେବାକୁ ଯିବ, ଦେଖିବା ଯେବେ ବି ଲଞ୍ଚ ହେବ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ କହିବି। ଆଣ୍ଡ ଡାଇମେନ୍ସିଟି 2500 NM ପ୍ରୋସେସର ରହିଅଛି ଗୋଟେ, ଯେଉଁଟାକି ବହୁତ ଖତରନାକ ପ୍ରୋସେସର ଆପଣଙ୍କୁ ଦେଖିବାକୁ ମିଳିବ, ବହୁତ ସ୍ପିଡ୍ ପ୍ରୋସେସର 5 NM ଦେଖିବାକୁ ମିଳିବ ଆପଣଙ୍କୁ, ଓନ୍ଲି 30,000 ଭିତରେ ଫୋନ୍ଟି। ତ ଯେବେ ବି ଲଞ୍ଚ ହେବ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣାଇବି, ଆପଣ ଚିନ୍ତା କରନ୍ତୁ ନାହିଁ। ତ ଏହା ଦେଖିବାକୁ ମିଳୁଛି ଇଣ୍ଡିଆରେ ଫାର୍ଷ୍ଟ ଆମର ରେଡ଼ମି MI ସବ୍ ବ୍ରାଣ୍ଡ ରେଡ଼ମି ନେଇକି ଆସିବ, ରେଡ଼ମି ନୋଟ୍ ଟେନ୍ ଫୋନ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଏହି ପ୍ରୋସେସର। ତ ମିଡ଼ିଆ ଟେକ୍ ଦେଖିବାକୁ ଗଲେ ବହୁତ ଧୀରେ ଧୀରେ ବହୁତ ଭଲ ଭଲ କାମ କରୁଛି, ଆଣ୍ଡ ବହୁତ ଟପ୍କୁ ମଧ୍ୟ ଯିବ, ଟପ୍ ପୋଜିସନ୍ରେ ଏବେ ରହିଅଛି ଆଣ୍ଡ୍ରଏଡ଼୍ ମିଡ଼ିଆ ଟେକ୍। ତ ତାହାକୁ ଟକ୍କର ଦେବା ପାଇଁ ଆସିଛି ଏହି ପ୍ରୋସେସର ଯେଉଁଟାକି ମିଡ଼ିଆ ଟେକ୍ ଡାଇମେନ୍ସିଟି 725G ଆଣ୍ଡ 2500 ଯେଉଁଟାକି 5 NM ବେସ୍ରେ କରାଯାଇଛି। ତ ଦେଖିବା ଯେବେ ବି ଲଞ୍ଚ ହେବ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣାଇବି। ସାମସଙ୍ଗ ତରଫରୁ ମୁଁ ଆପଣଙ୍କୁ କହିଦେବି, ଯଦି ଆପଣ ସାମସଙ୍ଗ ୟୁଜର୍, ସାମସଙ୍ଗକୁ ଆପଣ ଭଲ ପାଆନ୍ତି, ତାହେଲେ ମୁଁ ଆପଣଙ୍କ ଖୁସି ଖବର ହେଇପାରେ କାହିଁକି ନା ସାମସଙ୍ଗ ନେଇକି ଆସିଛି M31S ଆଣ୍ଡ M41 ଯେଉଁଟାକି ତାର 2 ବ୍ରାଣ୍ଡ ଫୋନ୍ ନେଇକି ଆସିବ। ତ ଏହା 30 July ଲଞ୍ଚ କରିବ ବୋଲି ଇଣ୍ଡିଆରେ କୁହାଯାଇଛି, ଦେଖିବା କ'ଣ ହେଉଛି 30 July ଆପଣଙ୍କୁ ଏହାର ସ୍ପେକ୍ସ କ'ଣ ନାହିଁ, କ'ଣ ରହିଛି ଆପଣଙ୍କ ପାଇଁ ଏହା ସୁଟେବଲ୍ ଫୋନ୍ କି ନାହିଁ, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଏହା ବିଷୟରେ ଜଣାଇବି। ଆପଣ ଯଦି ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଏହାର ଭିଡ଼ିଓ ମଧ୍ୟ ଆସିବ ଆଗକୁ, ମୁଁ କଭର୍ କରିବି ମୋ ନ୍ୟୁଜ୍ରେ, ତାହେଲେ ଆପଣ ନିଶ୍ଚୟ ଭାବରେ ଜାଣିପାରିବେ ଏହା ବିଷୟରେ। ତ ଆଜିର ନ୍ୟୁଜ୍ ତ ସରିଯାଇଛି, ଆଜି ଏଇଥିରେ ମୋତେ ବିଦାୟ ନେବାକୁ ପଡ଼ିବ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ରଖନ୍ତୁ, ଆଣ୍ଡ ବେଲ୍ ଆଇକନ୍କୁ ମୋତେ ଦବାଇ ଦେବେ, କାହିଁକି ନା ବେଲ୍ ଆଇକନ୍ ଦବାଇଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମ ପାଇବେ, ଆଣ୍ଡ ପ୍ରଥମେ ଆପଣ ମୋ ଭିଡ଼ିଓକୁ ଦେଖିକି ଉପଭୋଗ କରିପାରିବେ। ତ ଫ୍ରେଣ୍ଡସ୍ ମୋତେ ଏବେ ବିଦାୟ ନେବାକୁ ପଡ଼ିବ, ଆଗାମୀ ଅଧ୍ୟାୟରେ ମୁଁ ନିଶ୍ଚୟ ଦେଖାଇବି, କାଲି ମୋର ନ୍ୟୁ ଭିଡ଼ିଓ ଆସିବ, ଆପଣଙ୍କୁ ସେ ଭିଡ଼ିଓ ଦେଖାହେବ। ତ ଏବେ ବାଏ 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 ବାଏ, ଆପଣଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବାଏ ବାଏ।